ଆଜିର ଭିଡ଼ିଓରେ ମୁଁ ପଞ୍ଚଭୂତ ବିଷୟରେ କିଛି କହିବାକୁ ଚାହୁଁଛି। ପଞ୍ଚଭୂତ ପ୍ରଥମେ ବ୍ରହ୍ମା ସୃଷ୍ଟି କରିବା ପୂର୍ବରୁ ପଞ୍ଚଭୂତ ତିଆରି କଲେ। ପଞ୍ଚଭୂତ ହେଉଛି ଆକାଶ, ବାୟୁ, ଅଗ୍ନି, ଜଳ, ସ୍ଥଳ। ଏଗୁଡ଼ାକ ଜୀବ ପ୍ରତି ନିହାତି ଦରକାର। ଆଚ୍ଛା, ଆକାଶ ମାନେ ଶୂନ୍ୟସ୍ଥାନ। ଶୂନ୍ୟସ୍ଥାନ ସବୁ ଜୀବ ଆକ୍ରାନ୍ତ କରି ରଖିଛନ୍ତି, ନିହାତି ଜରୁରୀ। ତାଙ୍କର ଶୂନ୍ୟସ୍ଥାନକୁ ଯେତିକି ତାଙ୍କର ଶରୀର ଆକାର ସେତିକି ଶୂନ୍ୟସ୍ଥାନ ସେମାନେ ଆକୃତି ନେଇକି ଅକ୍ତିଆର କରନ୍ତି। ଦ୍ୱିତୀୟ ହେଲା ବାୟୁ। ବାୟୁ ତ ସମସ୍ତେ ନିଅନ୍ତି, ନିଶ୍ୱାସ ପ୍ରଶ୍ୱାସ। ତାପରେ ଅଗ୍ନି। ଅଗ୍ନିଟା ହେଉଛି ଅଗ୍ନି ମାନେ ନିଆଁ, ତାପରେ ଗରମ ମଧ୍ୟ। ଗରମ ସମସ୍ତଙ୍କୁ ଦରକାର, ସବୁ ଜୀବକୁ ଗରମ ଦରକାର, ଗରମ। ତାପରେ ଜଳ। ଜଳ ମଧ୍ୟ ସବୁ ଜୀବକୁ ଦରକାର, ଜଳ ନହେଲେ ପ୍ରାଣ ରହିବନି, ଜଳ। ତାପରେ ସ୍ଥଳ। ସ୍ଥଳ ହେଉଛି ପୃଥିବୀ। ପୃଥିବୀରେ ଯେକୌଣସି ଜୀବ ମାତ୍ରେ ପୃଥିବୀରେ ଆସ୍ଥାନ ଜମାଏ, ତାର ପାଦ ଲାଗେ, ଚାଲେ, ଘର କରେ। ପକ୍ଷୀ ହେଲେ ମଧ୍ୟ ସିଏ ଗଛ ଉପରେ ବସିବ। ଜଳରେ ହେଲେ ମଧ୍ୟ ଜଳଟା ସ୍ଥଳ ଉପରେ ଅଛି, ତାର ଜଳ ଜୀବମାନେ ରହିଛନ୍ତି। ତେଣୁକରି ସ୍ଥଳ ନିହାତି ଦରକାର। ସ୍ଥଳ ମାନେ ପୃଥିବୀ, ଏତକ ନିହାତି ଦରକାର। ତାପରେ ଆଉ ଦୁଇଟା ପଞ୍ଚଭୂତ ପରେ ଆଉ ଦୁଇଟା ଭୂତ ହେଉଛନ୍ତି ଜଳ ଆଉ କାଳ। ଜଳ କାଳ ପଞ୍ଚଭୂତ ସପ୍ତଭୂତ ଏକ୍ସଟ୍ରା। ଜଳଟା ହେଉଛି ଗତି। ସବୁ ଜୀବର ଗତି ଅଛି, ଗତି ନଥିଲେ ସେ ବଞ୍ଚିପାରିବ। ଗତି ନିହାତି ଦରକାର। ତାପରେ କାଳ। ଗତିଟା ହେଉଛି ଅଧା ଜୀବ ହାତରେ, ଅଧା ଭଗବାନ ହାତରେ। ଗତି ସେ ନିଜେ ଗତି କରିବ, ଏଇଟା ତା ହାତରେ। ଆଉ ଜୀବ ଆସିବ, ଏସବୁ ତା ହାତରେ। କିନ୍ତୁ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ, ଏ ଯେଉଁ ସବୁ ପୃଥିବୀ ଏସବୁ ଯେଉଁ ଗତି କରୁଛନ୍ତି, ଏଇଟା ହାତରେ ଭଗବାନ ହାତରେ। ତାପରେ ରହିଲା କାଳ। କାଳ କାହା ହାତରେ ନାହିଁ, ସମସ୍ତେ ଉପଭୋଗ କରୁଛନ୍ତି କାଳ, ସମୟ। କାଳ ମାନେ ସମୟ। ସମୟଟା ସମସ୍ତେ ଉପଯୋଗ କରୁଛନ୍ତି, କିନ୍ତୁ ତାଙ୍କ ହାତରେ ନାହିଁ। ସମୟଟା କାହା ହାତରେ, ଭଗବାନ ହାତରେ। ଏଇଟା ହେଉଛି ପଞ୍ଚଭୂତ ବାଦ ଏଇ ଦୁଇଟା। ଏଇ ଦୁଇଟା ଭୂତ ଯେହେତୁ ଭଗବାନଙ୍କ ହାତରେ, ତେଣୁକରି ପଞ୍ଚଭୂତ। ଏ ପଞ୍ଚଭୂତରେ ଏ ଶରୀର ତିଆରି ହେଇଛି। ୟାକୁ ସାଧନା ବେଳେ ଅଧିକ ମୁଁ କହିବାକୁ ଗଲେ, ୟାକୁ ସାଧନା ବେଳେ ସାଧନା ଯଦି କରିପାରିବ, ଆକୁ କଣ୍ଟ୍ରୋଲ କରିପାରିବ ବୋଲେ ପଞ୍ଚଭୂତ ଆମର ଯଦି ଜୀବାତ୍ମା ଆଉ ଶରୀର ମିଶିକରି ଜୀବ ସୃଷ୍ଟି ହେଇଛି, ଏ ଜୀବଟାର ସବୁ ଶରୀରକୁ ମଧ୍ୟ ଅଲଗା ଅଲଗା କରିହେବ। ସେଇଟା ଅନ୍ତର୍ଧ୍ୟାନ। କେମିତି? ଆକାଶକୁ ଆକାଶ ଅଲଗା କରିଦେବ, ବାୟୁକୁ ବାୟୁ ଅଲଗା କରିଦେବ, ଅଗ୍ନିକୁ ଅଗ୍ନି ଅଲଗା କରିଦେବ, ଜଳକୁ ଜଳ ଅଲଗା କରିଦେବ, ସ୍ଥଳକୁ ସବୁ ହେଲେ ସେ ଅନ୍ତର୍ଧ୍ୟାନ ହେଇଗଲା। ଫେର ଆଉ ଥରେ ସବୁ ଯୋଗ କରିଦେଲେ ଆମ ମୁନି ଋଷିମାନେ ଯେମିତି ନାରଦ, ସେ ଅନ୍ତର୍ଧ୍ୟାନ ହେଉଥିଲେ। ଭଗବାନ ତ ନିଜେ ହେଉଛନ୍ତି। ତାପରେ ଆମର ଶାସ୍ତ୍ର ଅନୁସାରେ ମୀରାବାଇ, ଯିଏ ଶ୍ରୀକୃଷ୍ଣଙ୍କର ଭକ୍ତ, ମୀରାବାଇ ମହାରାଷ୍ଟ୍ରର, ସିଏ ମଧ୍ୟ ଏଇ ଇଏରେ ତାଙ୍କର ପଞ୍ଚଭୂତକୁ ଏରେ ଶରୀରଟାକୁ ତ୍ୟାଗ କରିବେ। ଏଇଟା ସମାଧି ଯୋଗରେ ସମ୍ଭବ। ବାସ୍ ଏତିକି ମୁଁ କହିକି କ୍ଷାନ୍ତ ହେଉଛି।